ଭାତ ହାଣ୍ଡି ଉପରେ ପୋକର ତାଉ, ଅଜଣା ରୋଗ ପୋକରେ ଉଜୁଡ଼ି ଯାଇଛି ଚାଷ, ପାଚିବା ସମୟରେ ପଚି ଯାଉଛି ଧାନ ଗଛ, ସୁନାର ଫସଲ ଫଳାଇଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇଛି। ଅଜଣା ରୋଗ ପୋକ ଯୋଗୁଁ ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ବରଗଡ଼ ଜିଲ୍ଲାର ଏକ ଏକର ଫସଲ ନଷ୍ଟ ହୋଇଛି। ବରଗଡ଼ର ପଦ୍ମପୁର ଉପଖଣ୍ଡରେ ଚଳିତ ବର୍ଷ ସୁନାର ଫସଲ ଫଳିଥିଲା, କ୍ଷେତ ହସୁଥିବାର ଦେଖି ଚାଷୀ ମଧ୍ୟ ହସୁଥିଲା, କିନ୍ତୁ ଦାଉ ସାଜିଛି ଅଜଣା ରୋଗ ପୋକ, ପାଚିବା ସମୟରେ ଲାଲ ପଡ଼ି ନଷ୍ଟ ହେବାକୁ ବସିଲାଣି ଏକ ଏକର ଫସଲ। ପହଲା ଆଜ୍ଞା ଏଇଟା ଧୀରେ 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 ଲାଲ ହଉଛେ, ଲାଲ ହେଇ ସାରିଲା କି ତମ ଧୀରେ ଧୀରେ ସବୁ ପୁଡ଼ି ଯାଉଛେ, ସଢ଼େଇ ଯାଉଛେ। ଆଜ୍ଞା ତାକୁ ନି ତିନ ଥର ଚାର ଥର ଯାଇନି, କେଭେ ଉଛନ୍ କି ନିଆଁ ତ ଆଜ୍ଞା ଜଣା ନି ପଡ଼ବାର, ଏ ଧାନ ମୁଠେ ନି ହୁଏ ଆଜ୍ଞା, ସବୁ ତ ନାଶ ହେଇଯିବା। ଆଜ୍ଞା ଯେନ୍ତା ଆମେ ଇନ୍ସୁରାନ୍ସ ମାନେ ଭରିଯୁ ଆଜ୍ଞା, ସେଟା ଦେବାର୍ ଲାଗି ଆମେ ବାଧ୍ୟ କରୁଛୁ। ଗଛ ମାନେ ଖପି ଯାଉଛେ, ବୁନ୍ ମାନେ କଲା ପଡ଼ି ଯାଉଛେ, ଏଥିର୍ ଲାଗି ତିନ ବୋଲ ଚାର ବୋଲ ଔଷଧ ଦେଲୁନ, ମେଡ଼ିସିନ୍ କାମ ନି କରବା କିଛି। ଏଇଟା କାଣା ଆଜ୍ଞା ପୋଲ ହେଇ ସାରିଲାନ, ଏଇଟା ଗଲାନ, ସରିଗଲାନ ପୁରା। ଅଜଣା ରୋଗ ପୋକ କବଳରେ ଏକର ଏକର ଧାନ ଜମି, କୀଟନାଶକ ସିଞ୍ଚନ ପରେ ବି ମିଳିନି ସୁଫଳ। ଏନେଇ ଚାଷୀମାନେ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ସହାୟତା ତ ଦୂରର କଥା, ଏଯାଏ କ୍ଷେତ ପରିଦର୍ଶନ କରିନାହାନ୍ତି କୌଣସି ଅଧିକାରୀ। ଆଜ୍ଞା ଡୁଙ୍ଗୁରିପାଲି ରାଧାକାନ୍ତ ସାହୁ ମୋର ନାଁ। ଆଜ୍ଞା ଏଇ ଧାନ ଅବସ୍ଥା ଯେନ୍ ଦିନ ଏଇଟା ହେଲା, ଯେନ୍ ଦିନ ପୁରରେ ବସିଲା କି କଲା ଦାହି ବସିଲା, ସବୁ ଏନ୍ତା ପୁଆଲ ବାଗରେ ହେଇଗଲା, ଔଷଧ ମାରିଲୁ, ଫେର ବୁଲେ ମାରିଲୁ ବୋଲିକି ଫେର ଧୋବ ହେଇଗଲା, ତାପରେ ଧୋବ ହେଇକରି ଇହାଦେ ସବୁ ଯେନ୍ଟା ବି ବାହାରିଲା ସବୁ ଗୁରସ ଭେଇନି ପାରିକରି ସବୁ ପୋଲ ହେଇଯାଉଛେ। ପୋଲ ହେଇଗଲା ପରେ ଇହାଦେ ଯାହା ପୁରା ଏକବାରି ରାବ ହେଇକରି ସବୁ ପୋଡ଼ି ଯାଉଛେ। ରୋଗ ପୋକ ହେଉଛି, ଆପଣ ଯୋଉ କହୁଛନ୍ତି ନାଲି ପଡ଼ୁଛି, ଏଇଟା ହେଉଛି ଟ୍ୟାନିକିଲ ମାଇଟ ବୋଲି ଗୋଟେ ହେଉଛି, କେନ୍ଦାଟା ଯୋଉ ନାଲି ପଡ଼ୁଛି ଟ୍ୟାନିକିଲ ମାଇଟ। ତାପରେ ମଧ୍ୟ ଆମେ ସବୁ ଷ୍ଟାଫଙ୍କୁ ଲୋକମାନଙ୍କୁ ମଧ୍ୟ ହ୍ୱାଟ୍ସଆପ୍ ଗ୍ରୁପରେ ଜଣେଇ ଦେଇଛୁ, ଷ୍ଟାଫ ମାନେ ମଧ୍ୟ ଆମର ଯାଇକିରି ବିଲରେ ବୁଲିକିରି ଦେଖୁଛନ୍ତି, ଲୋକମାନଙ୍କୁ ସଜେଷ୍ଟ କରୁଛନ୍ତି। ପେଷ୍ଟିସାଇଡ୍ ମଧ୍ୟ ଦୋକାନରେ ଆଭେଲେବୁଲ, ଲୋକ କିଣିକିରି ଆଣିପାରିବେ, ଯୋଉମାନେ ଚାହିଁଲେ ସ୍ପ୍ରେ କରିବେ ଆଉ, ଏହା ହେଉଛି କଥା। ଚାଷୀ ମୁଣ୍ଡରେ ଚଡ଼କ, ଉଜୁଡ଼ି ଯିବାକୁ ବସିଲାଣି ଏକର ଏକର ଫସଲ, ଧାର ଉଧାର କରି ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ, କେତେବେଳେ ଅଦିନିଆ ବର୍ଷା ତ କେତେବେଳେ ମରୁଡ଼ି, ତ ଆଉ କେତେବେଳେ ରୋଗ ପୋକ ଦାଉ ସାରିଛି ଚାଷୀ ଉପରେ। ଅଜଣା ରୋଗକୁ ଚିହ୍ନିବାରେ ଅସମର୍ଥ ବିଭାଗୀୟ ଅଧିକାରୀ, ଦେଖିବାକୁ ବାକି ରହିଲା ଉଚ୍ଚପଦସ୍ଥ ଅଧିକାରୀ ଏଥିପ୍ରତି କିପରି ଦୃଷ୍ଟି ଆକର୍ଷଣ କରିଛନ୍ତି। ପଦ୍ମପୁରରୁ ଆଦର୍ଶ କୁମାର ନାଥ, ଦି ଅର୍ଗସ୍ ଡଟ୍ ଇନ୍।